ଅମିତାଙ୍କ ମୋବାଇଲରେ ମହାଲିଙ୍ଗ ମିଷ୍ଟ୍ରି। କୁଆଡ଼େ ଗଲା ଅମିତାଙ୍କ ମୋବାଇଲ? ମୋବାଇଲରେ ଥିବା ଭିଡ଼ିଓ ପାଇଁ ହୋଇଛି କି ମର୍ଡର? ଡିଆଇଜି କହିଲେ ମୋବାଇଲ ଉପରେ ରହିଛି ନଜର। ଭିଡ଼ିଓରେ ଥିଲେ କି କ୍ୟାପ୍ଟେନ? ରହସ୍ୟ ବଢ଼ାଉଛି ଅମିତାଙ୍କ ମୋବାଇଲ। ଯେଉଁ ମୋବାଇଲରେ ଥିଲା ଦୁଇ ଭିଡ଼ିଓ, ଏହି ଦୁଇ ଭିଡ଼ିଓ ଦେଖାଇ ହତ୍ୟାକାରୀ ଗୋବିନ୍ଦ ସାହୁକୁ ଚ୍ୟାଲେଞ୍ଜ କରିଥିଲେ ମମିତା। କୁଆଡ଼େ ଗଲା ମମିତାଙ୍କ ସିମ୍? କୁଆଡ଼େ ଗଲା ମମିତାଙ୍କ ମୋବାଇଲ? ଏହି ନମ୍ବରକୁ ଆସିଥିବା କଲ୍ ବି କରିଥିବେ ମମିତା। କହିଥିବେ ସନ୍ସାଇନ୍ ସ୍କୁଲରେ ଚାଲିଥିବା ଛାତ୍ରୀ ଅତ୍ୟାଚାରର ଗୁମର, ପର୍ଦ୍ଦା ହଟାଇଥିବେ ଗୋବିନ୍ଦଙ୍କ କଳାକାରନାମାର, ହେଲେ ମୋବାଇଲ ଗାଏବ। ମୋବାଇଲ ମିଳିଲେ ହେବ ବଡ଼ ଖୁଲାସା। ତେବେ ଡିଆଇଜି ଦୀପକ କୁମାର କହିଛନ୍ତି ମୋବାଇଲ ମିଳିନାହିଁ, ତା ଉପରେ ପୋଲିସର ବି ନଜର ରହିଛି। ଯେମିତି ଆପଣ ଜାଣିଛନ୍ତି କି ଆଜି ଟିମ୍ ଯାଇଥିଲା କ୍ରାଇମ୍ ସିନ୍କୁ ପୁଣିଥରେ ଆସେସ୍ କରିବା ପାଇଁ, ଆଜ୍ ପର୍ ଏକ୍ଜାମିନେସନ୍ ଆଣ୍ଡ ଇଣ୍ଟରୋଗେସନ୍ ଅଫ୍ ପ୍ରିନ୍ସିପାଲ ଏକ୍ୟୁଜ୍ ଯେଉଁ ପୋଲିସ ରିମାଣ୍ଡରେ ଅଛି, ସେ ଏକ୍ଜାମିନେସନ୍ରେ ଯେଉଁ କିଛି ଜିନିଷ ଡିସ୍କ୍ଲୋଜ୍ କରିଛନ୍ତି, କିଛି କଣ୍ଟ୍ରାଡିକ୍ସନ୍ସ ଆଣ୍ଡ ତାଙ୍କର ଷ୍ଟେଟମେଣ୍ଟ ଆଣ୍ଡ ଫିଲ୍ଡ ଇନ୍ଭେଷ୍ଟିଗେସନ୍ରେ ଥିଲେ, ଯେଉଁ ପୋଲିସ ସହି କରିଛି, ଏହା ପରେ କ୍ରାଇମ୍ ସିନ୍ରେ ଆମେ ଯେଉଁ ଆସେସମେଣ୍ଟ କରିଛି, ସେ ଏବେ ପର୍ଯ୍ୟନ୍ତ ତା ଭିତରେ ଯେମିତି ସେ ନିଆଁ ଲଗାଇଥିଲେ ବଡ଼ି ଡିସ୍ପୋଜ୍ ଅଫ୍ କରିବା ପାଇଁ, ଟେମ୍ପରେଚର୍ରେ ଇନ୍ ଏ କ୍ଲୋଜ୍ ସ୍ପେସ୍ ବହୁତ ଗୁଡ଼ାଏ ଜିନିଷ ମେଲ୍ଟ ହେଇଯାଇଛନ୍ତି ଆଣ୍ଡ ଇଟ୍ ହାଜ୍ ବିନ୍ ମିକ୍ସଡ୍ ୱିଥ୍ ଦ ମର୍ଡର୍। ସେଇଟା ଟିଡିଏସ୍ ପ୍ରୋସେସ୍ ଅଛି, ସେଇଟା ଚାଲିଛି। ଯେଉଁ ଆପଣ ଜିନିଷ ଉଠାଉଛନ୍ତି ତା ଉପରେ ଆମର ବି ନଜର ଅଛି। 14 ରୁ 17 4 ଦିନ ପର୍ଯ୍ୟନ୍ତ ଗୋବିନ୍ଦଙ୍କୁ କାହିଁକି ଦିଆଯାଇଥିଲା ଆତିଥ୍ୟ? ଏହି ସମୟରେ ପ୍ରମାଣ ନଷ୍ଟର ହୋଇନାହିଁ ତ ଷଡ଼ଯନ୍ତ୍ର, ନଷ୍ଟ ହୋଇନାହିଁ ତ ସିମ୍, ଡିଲିଟ୍ ହୋଇଯାଇଛି କି ଭିଡ଼ିଓ, ଜାଣିଶୁଣି ମୋବାଇଲ ଗାଏବ କରିଦିଆଯାଇଛି କି? ଆଉ ଏସବୁ ବସ୍କୁ ବଞ୍ଚାଇବା ପାଇଁ ନୁହେଁ ତ? ବଲାଙ୍ଗୀରରୁ କ୍ୟାମେରା ପର୍ସନ ରବିଙ୍କ ସହ ସନ୍ତୋଷ ଜେନା ଓ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।